ହାଇ ସାଙ୍ଗମାନେ ମୁଁ ପହଞ୍ଚିଗଲି ମା ହିଙ୍ଗୁଳା ପାଖରେ। ଆଉ ସେଇଠି ଦେବା ପାଇଁ ଏଇଠି ସେଇ କୁଣ୍ଡ ପାଖରେ ଦେବା ଆଉ କଦଳୀ ନଡ଼ିଆ ଏଇ ଦୋକାନରୁ ନେଇକି ବ୍ରତ ବାନ୍ଧିବା। ଆଉ ଏଠି ଯାହା ବି ମନସ୍କାମନା କରିବ ସେଇଟା ପୂରଣ ହେଇଯିବ ମା ହିଙ୍ଗୁଳାଙ୍କ ପାଖରେ। ଇଆଡ଼େ ମା ହିଙ୍ଗୁଳା ଅଛନ୍ତି, ଇଆଡ଼େ ଦେଖେଇବି ମନ୍ଦିର ଆଡ଼େ। ଏଇଠି ମନ୍ଦିର ପାଖରେ ମା ହିଙ୍ଗୁଳା ଯାହା ବି ମନସ୍କାମନା ସବୁ ପୂରଣ ହେବ। ମେଳା ବହୁତ ଭିଡ଼ ଲାଗେ, ଗୋଟେ ଦିନ ପାଇଁ ହୁଏ ମାଆଙ୍କ। ଆମେ ତାପରେ ପଳେଇ ଆସିଲେ ଇଆଡ଼େ ଘରକୁ ଯାଉଛେ। ଆଉ ରାସ୍ତାରେ ଦେଖିଲେ ବହୁତ ଭିଡ଼ ହେଇଛି। ଆଉ ଏଇଠି ଗୋଟେ ଆମ୍ବୁଲାନ୍ସକୁ ଦେଖାଯାଉଛି, ଦେଖେଇବା। ଆମ୍ବୁଲାନ୍ସ ଆସୁଛି, ଆସିପାରୁନି। ଏଇଟା ଆମ୍ବୁଲାନ୍ସ ଆସିପାରୁନି, ବହୁତ ଭିଡ଼ ରହିଛି। ଆମ୍ବୁଲାନ୍ସ ବି ଏଇ ରାସ୍ତାରେ ଯାଇପାରୁନି। ଆଉ ତୁମେ ବି ଦେଖିକି ଆଇବ ମାଆଙ୍କ ପାଖରେ। ଆମେ ବି ଏବେ ରାସ୍ତା ପହଞ୍ଚିଗଲେ, ଏବେ ଗାଡ଼ି ପାଖରୁ ଆମ ଷ୍ଟାଣ୍ଡ ପାଖକୁ ପହଞ୍ଚିଗଲେ। ଆମେ ବି ଏବେ ଘରକୁ ପଳେଇ ଆସିବା।